ଗୁରୁ ବ୍ରହ୍ମ ମହିମା ଅଲେଖ, ପ୍ରଭୁ ମହିମା ଅଲେଖ, ବ୍ରହ୍ମ ମହିମା ଅଲେଖ। ବିଶ୍ୱ ଜଗତକୁ ପ୍ରଭୁ ଶାନ୍ତି ପ୍ରତିଷ୍ଠା କରନ୍ତୁ। ବ୍ରହ୍ମ ମହିମା ଅଲେଖ। ହେ ସର୍ବାନ୍ତର୍ଯ୍ୟାମୀ, ସର୍ବନିୟନ୍ତା, ସର୍ବଶକ୍ତିମାନ, ହେ ପରମ ବ୍ରହ୍ମ ପରମାତ୍ମା ପରମ ପିତା ବିଶ୍ୱକର୍ତ୍ତା, ସମସ୍ତ ପ୍ରାଣୀମାନେ ଆପଣଙ୍କ ନିର୍ଦ୍ଦେଶରେ ପରିଚାଳିତ। ସେଥିପାଇଁ ଉପନିଷଦରେ ପ୍ରମାଣ ଅଛି, ତସ୍ମାଦ୍ ବାୟୁ ତସ୍ମାଦ୍ ଆକାଶ ସମ୍ଭୂତ, ଆକାଶାଦ୍ ବାୟୁ, ବାୟୁରଗ୍ନି, ଅଗ୍ନିରାପ, ଅଥଭ୍ୟ ପୃଥିବୀ। ପଞ୍ଚ ମହାଭୂତକୁ ପ୍ରଭୁଙ୍କ ଆଜ୍ଞାରେ, ନିର୍ଦ୍ଦେଶରେ ପଞ୍ଚ ମହାଭୂତ ପରିଚାଳିତ ହୁଅନ୍ତି: ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ତାପରେ ଚନ୍ଦ୍ର, ସୂର୍ଯ୍ୟ, ତାପରେ ସମସ୍ତ 33 କୋଟି ଦେବତାଗଣ ଏବଂ 56 କୋଟି ଜୀବ। ଭୀମଭୋଇଙ୍କ ଭାଷାରେ ଅଛି, 56 କୋଟି ଜୀବ ଯାହାର ପୁତ୍ର ନାତି, 33 କୋଟି ଦେବତା ଯାହାର ଆଜ୍ଞାରେ ଚଳନ୍ତି, ସେଇ ପ୍ରଭୁ ପରମାତ୍ମା ପରମପିତା ଏ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଅଟନ୍ତି, ଯାହାର ରୋମ ମୂଳେ ମାଳ ମାଳ ମେଦିନୀ, ବନି ନାହାନ୍ତି ଯାକୁ ସାରଳା ସିଦ୍ଧମୁନି। ବ୍ରହ୍ମାଣ୍ଡ କରତା ସେ ଅବ୍ୟକ୍ତ ଶିରୋମଣି, ଯାହା ଗର୍ଭେ ପୁରୀ ଅଛି ସପ୍ତଦୀପା ଧରଣୀ। ଗଙ୍ଗା ଯମୁନା ନଦୀ ବହୁଅଛି ତ୍ରିବେଣୀ, ତତ୍ତ୍ୱ ନ ଜାଣି ପ୍ରାଣୀ ମାୟା ମୋହେ ଭ୍ରମଣି। ଜ୍ଞାନୀ ଜନେ ନ ଚିହ୍ନି ମୂର୍ଖଙ୍କୁ କାହିଁ ପୁଣି। ଯାହାଙ୍କ ନିର୍ଦ୍ଦେଶରେ ଏଇ 56 କୋଟି ଜୀବ, 33 କୋଟି ଦେବତା ସମସ୍ତେ ଉତ୍ପନ୍ନ ହୁଅନ୍ତି, ସେ ସୃଷ୍ଟିର ସ୍ରଷ୍ଟା, ଏ ଜୀବଜଗତର କର୍ତ୍ତା, ଏ ସମସ୍ତ ପ୍ରାଣୀମାନଙ୍କର ଯିଏ ପ୍ରାଣକେନ୍ଦ୍ର, ସିଏ ହେଉଛନ୍ତି ସେ ଅଲେଖ, ଅବ୍ୟକ୍ତ, ନିର୍ଗୁଣ, ନିରଞ୍ଜନ, ନିର୍ବିକଳ୍ପ ସଚିଦାନନ୍ଦ ଅଟନ୍ତି। ତାଙ୍କୁ କାୟ ମନ ବାକ୍ୟରେ ଭକ୍ତି କଲେ ତାଙ୍କ କୃପା ପ୍ରାପ୍ତ ହେବ। କାୟା ତାଙ୍କୁ ସମର୍ପଣ କରିବା, ମନରେ ତାଙ୍କୁ ଧ୍ୟାନ କରିବା, ବାକ୍ୟରେ ତାଙ୍କର ଭଜନ, ସ୍ମରଣ, ଚିନ୍ତନ କରିବା, ଇଏ ହେଉଛି ମାନବ ଜୀବନର ମୁଖ୍ୟ ସୋପାନ। ଆମେ ସମସ୍ତେ ଏକତ୍ରିତ ହୋଇ ଅଲେଖ ପରମ ବ୍ରହ୍ମ ପରମାତ୍ମା ପରମପିତାକୁ ସମସ୍ତେ ଭକ୍ତି କରିବା। ପ୍ରାତଃ ମୁହୂର୍ତ୍ତରେ, ବ୍ରାହ୍ମ ମୁହୂର୍ତ୍ତରେ ଉଠି ପ୍ରାତଃ 3ଟା ସମୟରୁ ଆମେ ସ୍ନାନ ଶୌଚ କରିବା, ନବଦ୍ୱାର ଯୁକ୍ତ ଶରୀରକୁ ଧୌତ କରିବା, ସ୍ନାନ କରିବା ଏବଂ ସେଇ ପରମ ବ୍ରହ୍ମ ପରମାତ୍ମାଙ୍କର ବ୍ରହ୍ମଙ୍କର ବ୍ରାହ୍ମ ମୁହୂର୍ତ୍ତରେ ତେଜ ପଡ଼ିଥାଏ। ସେହି ସମୟରେ ଆମେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କଲେ ଏ ପଞ୍ଚଭୂତ ଶରୀର ଶୁଦ୍ଧ ହେଇଯାଏ। ଶୁଦ୍ଧ ହେଲେ ସେଇ ପବିତ୍ର ସ୍ୱରୂପ ପରମ ବ୍ରହ୍ମକୁ ଆମେ ସମର୍ପିତ ହେଲେ ଏ ପିଣ୍ଡ ପ୍ରାଣରେ ଯାହା ପାପ ଥିବ, ଯାହା ଅଭିମାନ ଥିବ, ଅହଙ୍କାର ଥିବ, ବଡ଼ିମା ଥିବ, ସବୁ ଧ୍ୱଂସ ହେଇଯିବ। ଗୀତାରେ ଲେଖା ହେଇଛି, ଯଥୈର ଧ୍ୱଂସି ସମିଧାଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ଯଥା। ଯେପରି କାଠକୁ ଅଗ୍ନି ଧ୍ୱଂସ କରିଦିଏ, ଯେତେବେଳେ ଆମର ଜ୍ଞାନ ଅଗ୍ନି ଉତ୍ପନ୍ନ ହୁଏ, ସମସ୍ତ ଅଭିମାନ, ଅହଙ୍କାର, ବଡ଼ିମା, ଦ୍ୱେଷ, ହିଂସା, କପଟ ଏବଂ କୁଟିଳତା ସବୁ ଦୂର ହେଇଯାଏ। ସେଇ ସତ୍ୟ ସ୍ୱରୂପ ପରମ ବ୍ରହ୍ମକୁ ଆମେ ଅନ୍ତିମ ସମୟରେ ପ୍ରାପ୍ତ ହେବା। ଗୀତାରେ ଲେଖା ଅଛି, ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନ। ଆମେ ଅଭ୍ୟାସ କଲେ ସେଇ ପରମ ବ୍ରହ୍ମ ପରମାତ୍ମାଙ୍କୁ ଶେଷ ମୁହୂର୍ତ୍ତରେ ସେ ଅଭ୍ୟାସ ଦ୍ୱାରା ତାଙ୍କୁ ଆମେ ପ୍ରାପ୍ତ ହେବା। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନ ପରମ ପୁରୁଷଂ ଦିବ୍ୟಂ। ସେ ପରମ ବ୍ରହ୍ମ, ପରମ ପୁରୁଷ, ପରମାତ୍ମା, ନିର୍ଗୁଣ, ନିରଞ୍ଜନ ଆମ ସମସ୍ତଙ୍କ ହୃଦୟରେ ବିଦ୍ୟମାନ ଅଛନ୍ତି। ତାଙ୍କୁ ଆମେ ଭକ୍ତି କରିବା, ପ୍ରେମ କରିବା ଏବଂ ସମର୍ପିତ ହେଲେ ତାଙ୍କ କୃପା ପ୍ରାପ୍ତ ହେବା। ପ୍ରଭୁ ପରମ ବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ ପ୍ରଭୁ। ବାବାଙ୍କ ପଦାରବିନ୍ଦରେ ଆମର ଅନନ୍ତ କୋଟି ଶରଣ। ବାବାଙ୍କର ଆଶୀର୍ବାଦ ଜଗତ ପାଇଁ ମଙ୍ଗଳ ହେଉ, ମହିମାଙ୍କ ଦୟା ହେଉ। ଗୁରୁ ବ୍ରହ୍ମ ମହିମା ଅଲେଖ। ଅଲେଖ। ମହିମା ଅଲେଖ।